5G ଯୁଗରେ ବାଲେଶ୍ୱର ପୌରପାଳିକାର 40 ରାସ୍ତା କାର୍ଯ୍ୟ ଆରମ୍ଭରେ ଅହେତୁକ ବିଳମ୍ବ କ'ଣ ପାଇଁ ହେଉଛି, ଏହାକୁ ନେଇ ବାଲେଶ୍ୱର ବିଜେପି ପକ୍ଷରୁ ସଦର ବିଧାୟକ ମଦନ ମୋହନ ଦତ୍ତ ଏକ ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିଛନ୍ତି। ସେ ଅଭିଯୋଗ କରି କହିଛନ୍ତି ଯେ ଜାନୁଆରୀ ମାସରେ ଟେଣ୍ଡର ଆଗତ ଓ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ସମାପ୍ତ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ଆଜି ଯାଏଁ କ'ଣ ପାଇଁ କାର୍ଯ୍ୟର ଅଗ୍ରଗତି ହେଉନାହିଁ। ଏପରିକି ସହରର ରାସ୍ତାଗୁଡ଼ିକ ବେହାଲ ହୋଇଯାଇଥିବା ବେଳେ ପୌରପାଳିକା ପାଖରେ ଅର୍ଥ ଥାଇ ମଧ୍ୟ ତତ୍ପରତା ପ୍ରକାଶ ପାଉନାହିଁ। ଏମିତିକି 11-12 ମସିହାରୁ ପଡ଼ି ରହିଥିବା 10 କୋଟିରୁ ଉର୍ଦ୍ଧ୍ୱ ଅର୍ଥକୁ ଆଜି ଯାଏଁ କ'ଣ ପାଇଁ ବ୍ୟବହାର କରାଯାଇନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ ଯଦି 7 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ନ ହୁଏ ତାହେଲେ ପୌରପାଳିକା ସମ୍ମୁଖରେ ଆନ୍ଦୋଳନର ଡାକରା ଦିଆଯିବ ବୋଲି ବିଧାୟକ ଶ୍ରୀ ଦତ୍ତ ଚେତାବନୀ ଦେଇଛନ୍ତି। ନାଇଁ, ମୁଁ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଉପରେ ଆପଣମାନଙ୍କୁ ଡାକିଥିଲି। ମୁଁ ତ ତଥା ସବୁ ବିବରଣୀ ମଧ୍ୟ ଦେଇଛି, ପ୍ରେସ୍ ନୋଟ୍ ମଧ୍ୟ ଦେଇଛି। ମୋର ଆପଣମାନଙ୍କୁ ଖାଲି ମିଡ଼ିଆ ମାଧ୍ୟମରେ କହିବା କଥା, ଜାନୁଆରୀ ମାସରୁ ମାର୍ଚ୍ଚ ମାସ ଏଣ୍ଡ ହେଲା, ଆଉ 2 ମାସ ପରେ ବାଲେଶ୍ୱରରେ ବର୍ଷା ଆସିବ। ବାଲେଶ୍ୱରରେ ସମସ୍ତ ରାସ୍ତାର ଅବସ୍ଥା ବେହାଲ, ଡ୍ରେନ୍ର ଅବସ୍ଥା ବେହାଲ। ଏଭଳିଆ ପରିସ୍ଥିତିରେ କଲେକ୍ଟରଙ୍କ ସହିତ କଥା ହେଇକି 80 ରୋଡ଼ ମୁଁ ତାଙ୍କୁ ଦେଇଥିଲି। ବିଧାନସଭାରେ 2-2 ଥର ପ୍ରଶ୍ନ କରିଥିଲି। ବିଧାନସଭାରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଉତ୍ତର ଦେଲେ ଯେ 5 କୋଟି ଟଙ୍କା ପ୍ରଥମ ଫେଜ୍ରେ ଆମେ ଦେଇଛୁ ମ୍ୟୁନିସିପାଲିଟିକୁ। ତ ଆମେ କଲେକ୍ଟରଙ୍କୁ ଯେତେବେଳେ କହିଲୁ, କଲେକ୍ଟର କହିଲେ ତୁରନ୍ତ କାମ ଆରମ୍ଭ ହେବ। ଆମେ ଯେଉଁ 80 ରାସ୍ତାର ଲିଷ୍ଟ ଦେଇଥିଲୁ ସେଥିରୁ ସେ 40 ଟେଣ୍ଡର କଲେ। କିନ୍ତୁ ମୁଁ ବୁଝିପାରୁନାହିଁ ଯେ ଟେଣ୍ଡର ପ୍ରକ୍ରିୟାଟି 20 ଦିନ ଭିତରେ ସରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଏ କାମ ଆରମ୍ଭ ହେଉନାହିଁ? କାହା ଚାପରେ? ଶାସକ ଦଳର ହାରିଥିବା MLA MPଙ୍କ ଚାପରେ କି ଆଉ କାହା ଚାପରେ ଏଭଳିଆ କାର୍ଯ୍ୟାନୁଷ୍ଠାନ ସେ ନେଉଛନ୍ତି, ଏଟା ମୁଁ ଜାଣିପାରୁନାହିଁ। ତେଣୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ମୋର ବାଲେଶ୍ୱର ସହରବାସୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯଦି 7 ଦିନ ଭିତରେ କାର୍ଯ୍ୟ ଆରମ୍ଭ ନ ହୁଏ ମୁଁ ଧାରଣାରେ ବସିଯିବି, ଆପଣମାନଙ୍କର ସହଯୋଗ ନେବି। ଆପଣମାନେ ମଧ୍ୟ ମୋ ସହିତ ସହଯୋଗ କରିକି ଧାରଣାରେ ବସନ୍ତୁ, ଏଇ ଆହ୍ୱାନ ମୁଁ ଆଜି ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେବା ପାଇଁ ଚାହୁଁଛି।